ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଗାର୍ଡ଼େନକୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଯେଉଁ ଡାଳରୁ ମୁଁ ମଧୁମାଳତୀ ଗଛଟି ତିଆରି କରିଥିଲି, ସେକୁ ମୁଁ ଆଜି ଏଇ 12 ବାଇ 12 ଗ୍ରୋ ବ୍ୟାଗ୍ରେ ଟ୍ରାନ୍ସପ୍ଲାଣ୍ଟ କରିବି। ସେଥିପାଇଁ ମୁଁ ଏଠି ମାଟି ପ୍ରସ୍ତୁତ କରିନେଇଛି। ଏଠି ମୋର ଗାର୍ଡ଼େନ୍ ସଏଲ୍, ଏଥିରେ କିଛି ବାଲି, ଗୋବର ଖତ ଆଉ କିଛି ଅଳ୍ପ ପାଉଁଶ ଆଉ ନିମ୍ବ ପିଡ଼ିଆ ଏସବୁ ମିଶାଇ ଦେଇଛି। ମିଶାଇକି ଭଲ ଭାବରେ ମାଟିକୁ ମୁଁ ମିଶାଇ ଗୋଳେଇ ନେଇଛି। ପ୍ରଥମେ ଏଇ ଗ୍ରୋ ବ୍ୟାଗ୍ରେ ମୁଁ କିଛି ମୋର କିଚେନ୍ କମ୍ପୋଷ୍ଟ ଆଉ ଏ ଗାର୍ଡ଼େନରୁ ଯେତେ ସବୁ ଅଳିଆ ବାହାରିଥିଲା, ମୁଁ ତାକୁ ଓଳାଓଳି କରି ଏଥିରେ ତଳେ ତାକୁ ରଖିଦେଇଛି। ଯାହାଫଳରେ ଆମେ ଯଦି ଏଥିରେ ମାଟି ଅଳ୍ପ ପକାଇ ନେବା, ମାଟି ଯେତେ ପକାଇବା ସେଥିରେ ତଳେ ସେସବୁ ଖତ ହେଇଯିବ। ଆମେ ଗଛକୁ ଟ୍ରାନ୍ସପ୍ଲାଣ୍ଟ କରିବା ପୂର୍ବରୁ ପ୍ରଥମେ ସେଇ ଅଳିଆ ଉପରେ ଅଳ୍ପ ମାଟି ପୂରେଇ ନେବା ଏପରି ଭାବରେ। ତାପରେ ଦେଖନ୍ତୁ, ଏଇ ଡବାରେ ଯେଉଁ ଗଛ ମୁଁ ଲଗେଇଥିଲି, ଯେହେତୁ ପ୍ରବଳ ବର୍ଷା ହେଉଛି, ବହୁତ ଅନାବନା ଗଛ ସବୁ ଉଠିଯାଇଛି। ପ୍ରଥମେ ଏ ଗଛ ଗୁଡ଼ିକୁ ଆମେ କାଢ଼ି ନେବା, ସଫା କରିନେବା। ତାପରେ ପ୍ରଥମେ ମୁଁ ଏ ଡବା ସହିତ ଏ ଗ୍ରୋ ବ୍ୟାଗ୍ରେ ଏ ଗଛଟିକୁ ରଖିବି। ଦେଖନ୍ତୁ, ଏହିପରି ଭାବରେ ଏ ଡବା ସହିତ ଗ୍ରୋ ବ୍ୟାଗ୍ରେ ମୁଁ ପୁରା ସେଣ୍ଟରରେ, ମଝିଆ ମଝି ଆମେ ଏ ଗଛଟିକୁ ରଖିବା, ଯାହାଫଳରେ ଆମର ଯେତେବେଳେ ଡବାରୁ ଗଛ କାଢ଼ିବା ତ ସେତିକି ଜାଗାରେ ଆମ ଗଛଟି ଭଲ ଭାବରେ ଲାଗିଯିବ। ସେ ଡବା ଥିବ, ତା ଭିତରେ ଆମେ ଏପରି ଚାରିକରେ ମାଟି ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍ ଗୋଟେ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ଏହିପରି ଭାବରେ ଏଇ ଡବା ଚାରିପଟେ ଆମେ ମାଟି ସବୁ ରଖିନେବା। ତାପରେ ଧୀରେ ସେ ଯେମିତି ସେଣ୍ଟରରେ ରହିବ, ସେଇ ଡବାଟିକୁ ଆମେ କାଢ଼ି ଆଣିବା। ଦେଖନ୍ତୁ, ଏଇ ଜାଗାରେ ଆମେ ସେ ଗଛଟିକୁ ଲଗେଇବା। ଦେଖନ୍ତୁ, ସେ ଡବାରୁ ଗଛ କାଢ଼ି ସାରିଲା ପରେ କେତେ ସୁନ୍ଦର ଭାବରେ ତା'ର ରୁଟ୍ସ ସବୁ ଚାରିଆଡ଼େ ଖେଳି ଯାଇଛି। ସେଇ ସୋଲକୁ ଦେଇଥିଲି ମୁଁ, ସୋଲ କାଢ଼ି ଦେଇଛି। ଏଇ ଚେରକୁ ଆମେ ଟିକେ ବି ଡିଷ୍ଟର୍ବ କରିବାନି। ବହୁତ ସୁନ୍ଦର ଭାବରେ ଚେର ମାଡ଼ି ଯାଇଛି। ଆମେ ଯେଉଁ ଜାଗାରେ ସେ ଡବାଟିକୁ ରଖିଥିଲେ ସେଣ୍ଟରରେ, ସେଇଠି ଏଇ ଗଛଟିକୁ ରଖିନେବା। ତାପରେ ଆମେ ଆଉ ଯେଉଁ ରେଷ୍ଟ ଆମର ମାଟି ଅଛି, ସେ ମାଟିକୁ ସେଇଥିରେ ପକାଇ ନେବା। ଦେଖନ୍ତୁ, ସେ ମାଟିକୁ ଆଉ ଯେଉଁ ବଳକା ମାଟି ଥିଲା, ସବୁ ମାଟିକୁ ଏଥିରେ ପକାଇ ନେଇଛି। ତାପରେ ଗଛକୁ ଭଲ ଭାବରେ ଆମେ ଟିକେ ଦାବି ଦେବା, ସେଟ୍ କରିନେବା। ତାପରେ ମୁଁ ଏବେ ପାଣି ଏଥିରେ ଦେବି। ମୁଁ କିଛି ବର୍ଷା ପାଣି ରଖିଥିଲି, ସେଇ ବର୍ଷା ପାଣିକୁ ଏଥିରେ ମୁଁ ଭଲ ଭାବରେ ଦେଇଦେଉଛି। ଆମେ ପ୍ରଥମ ଥରେ ଭଲ ଭାବରେ ପାଣି ଦେବା, ଏପରି ତଳୁ ଗ୍ରୋ ବ୍ୟାଗ୍ରୁ ପାଣି ବାହାରି ଯିବ। ଦେଖନ୍ତୁ, ମୋର ବାହାରି ଯାଇଛି। ଏପଟେ ତଳୁ ପାଣି ବାହାରି ସାରିଲାଣି, ତାମାନେ ଗଛଟି ଭଲ ଭାବରେ ମାଟି, ସବୁତକ ମାଟି ଓଦା ହେଇଯାଇଛି।